belum juga, belum. Mana dikit? ବନ୍ଧୁଗଣ, ଆଜିର ଶୁଭ ଗଣତନ୍ତ୍ର ଦିବସ ଅବସରରେ ସ୍ୱର୍ଗୀୟ ସ୍ୱତନ୍ତ୍ର ସେନାନୀ ଅମିୟ ବିଶାଳ, ବିଶିଷ୍ଟ କ୍ରୀଡ଼ାବିତ୍ ମେସୋରିଜମ୍ ଏବଂ ତାଙ୍କର ଯାଦୁ ବିଦ୍ୟା ମେସୋରିଜମ୍ ଏବଂ ସବୁଥିରେ ତାଙ୍କର ନିପୁଣ ଜ୍ଞାନ ଥିଲା। 9/3/1915 ତାଙ୍କ ଜନ୍ମ ହୋଇଥିଲା। 3/10/1996 ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ବେଳକୁ ତାଙ୍କର 82 ବର୍ଷ ହୋଇଥିଲା। ଶ୍ରୀ ସର୍ବତ ବାବା ସାହେବ ତାଙ୍କର ବୟସ 18 ବର୍ଷରୁ ସେ ତାଙ୍କର ହୋମିଓପାଥି କ୍ୟାରିୟର ଆରମ୍ଭ କରିଥିଲେ। ସେ 20 ବର୍ଷରୁ ଔଷଧ